ଲୋକ ଏକ ହେଲେ ପଦବୀ ଅନେକ, କଥାଟା ଆପଣଙ୍କୁ ଅଜବ ଲାଗିଲା ନା? ହଁ ଦର୍ଶକ ବନ୍ଧୁ, ଆମେ ଆଜି ଜଣେ ଏମିତି ଭାରତୀୟ ସାମରିକ ବିଭାଗର ବ୍ୟକ୍ତିଙ୍କ କଥା କହୁଛୁ ଯିଏକି ଆଜି କନ୍ଧମାଳ ମାଟିର ଗର୍ବ ଆଉ ଗୌରବ। ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବିଜେଶ୍ୱର ମଲ୍ଲିକ 1998ରେ ଭାରତୀୟ ସୈନିକ ବିଭାଗରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 20 ବର୍ଷ କାଳ ମା ମାଟିର ସେବା କରିବା ପରେ ଆଜି ବି ଠକି ନାହାନ୍ତି ବିଜେଶ୍ୱର। ଏକଥା ଆମେ ନୁହେଁ, ତାଙ୍କ କର୍ମ ଆଉ କନ୍ଧମାଳ ମାଟି କଥା କହୁଛି। ସୈନିକରୁ ସର୍ଜେଣ୍ଟ ପରେ କମାଣ୍ଡ ପର୍ଯ୍ୟନ୍ତ ପଦବୀର ଉନ୍ନତି ଆଣିପାରିଥିଲେ ବିଜେଶ୍ୱର। ତା ସହିତ ବିଭିନ୍ନ ପ୍ରକାରର ଭାଷା ଯେମିତିକି ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ପଞ୍ଜାବୀ, ନେପାଳୀ, ଭୋଜପୁରୀ, ସାଦରୀ, ଓରାମ, କୁଟିଆ ତଥା ମାତୃଭାଷା ପ୍ରାଞ୍ଜଳ ଭାବରେ କହିପାରନ୍ତି। ମୁଖ୍ୟ କଥା ହେଲା 20 ବର୍ଷ ପରେ ଆଜି ବି ଠକି ନାହାନ୍ତି ବିଜେଶ୍ୱର। ଚାକିରିରୁ ଅବସର ପରେ ବି କନ୍ଧମାଳ ଜିଲ୍ଲାର ଏକ୍ସଆର୍ମି, ନାଭି, ଏୟାରଫୋର୍ସ ଭଳି ସଂସ୍ଥାମାନଙ୍କର ସେ ଏବେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ। ତାହା ସହିତ ଏସ୍ଟିଏସ୍ସି, ଓବିସି ଏବଂ ପଛୁଆ ବର୍ଗଙ୍କ ପାଇଁ ଡେଭଲପମେଣ୍ଟ ଆସୋସିଏସନର ମଧ୍ୟ ସଭାପତି। ଲୋକଙ୍କ ପାଇଁ ଯେମିତି ମହାପୁରୁଷ ପାଲଟିଛନ୍ତି ବିଜେଶ୍ୱର, ଗରିବଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ଯେମିତି ମୁଖ୍ୟ କାମ ପାଲଟି ସାରିଛି। ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ରୋଗୀଙ୍କ ପାଖକୁ ପାଖ ବୁଲି ଆଶ୍ୱାସନା ଦେବା ସହିତ ରୋଗୀଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ପଛାଇ ନାହାନ୍ତି ବିଜେଶ୍ୱର। ଶେଷରେ ବିଜେଶ୍ୱର, ତୁମକୁ ସଲାମ। ସତରେ ତୁମେ କନ୍ଧମାଳ ପାଇଁ ନୁହେଁ, ଆମ ଭାରତ ପାଇଁ ଗୌରବ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦେଖାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।